ମାଲକାନଗିରି ଜିଲ୍ଲାରେ ଆରମ୍ଭ ହେଲା ବଡ଼ଯାତ୍ରା। ପ୍ରତି 2 ବର୍ଷରେ ଥରେ ପାଳିତ ହେଉଥିବା ଏହି ଯାତ୍ରାରେ ଠାକୁର ବାଲାରାଜ, କନମରାଜ, ପୋତରାଜ ଓ ଦେବୀ ମୁତେଲୁ ଆମାଙ୍କ ଯାତ୍ରା ଆରମ୍ଭ ହୁଏ। ଆନ୍ଧ୍ରପ୍ରଦେଶ ପୋଲିଠାରୁ ଦୀର୍ଘ 100 କିଲୋମିଟର ରାସ୍ତା ଅତିକ୍ରମ କରିବା ସମୟରେ ବିଭିନ୍ନ ସ୍ଥାନରେ ଅଟକି ପୂଜା ପାଇଥାନ୍ତି ବଡ଼ ଠାକୁର। ପ୍ରଥମେ ଜିଲ୍ଲାର ମାନ୍ୟମକୁଣ୍ଡଠାରେ ଠାକୁରଙ୍କ ବିଗ୍ରହ ସ୍ଥାପନ କରାଯାଇଥିଲା। ପରେ 3 ଠାକୁର ସିଲେରୁ ନଦୀ ପାର ହେବା ପରେ ପହଞ୍ଚିଥିଲେ ଆନ୍ଧ୍ରପ୍ରଦେଶର କୋଲେରୁଠାରେ ଥିବା ତାଡକା କୁଣ୍ଡରେ। ସେଠାରେ ଦେବୀ ମୁତେଲୁ ଆମାଙ୍କ ସହିତ 3 ଠାକୁରଙ୍କର ସ୍ନାନ ଯାତ୍ରା ସମ୍ପନ୍ନ ହୋଇଥିଲା। କିମ୍ବଦନ୍ତୀ ଅନୁଯାୟୀ ରାଜା ଜରାସନ୍ଧକୁ ବଧ କରି ଭଗବାନ ଶ୍ରୀକୃଷ୍ଣ, ଭୀମ ଓ ଅର୍ଜୁନ ଏଠାରେ ବୁଡ଼ ପକାଇଥିଲେ, ଆଉ ସେବେଠାରୁ ଚାଲି ଆସିଛି ଏହି ପରମ୍ପରା। ଏ ହେଉଛି ମାଲକାନଗିରି ପ୍ରସିଦ୍ଧ ବଡ଼ ଯାତ୍ରା ବଡ଼ ଠାକୁର। ଏଇ ଯାତ୍ରା 3 ଠାକୁର ଏବଂ ଗୋଟିଏ ଦେବୀଙ୍କୁ ନେଇକି ଏ ଯାତ୍ରା ଅନୁଷ୍ଠିତ ହୋଇଥାଏ। କାନାମରାଜ, ବାଲରାଜ, ପତ୍ରାଜ ଏବଂ ମୁଥାଲୁ ଏ ଯାତ୍ରା ଆରମ୍ଭ ହୋଇଥାଏ ମାନେମକୋଣ୍ଡାରୁ ଠାକୁରଙ୍କୁ ନେଇ। ଆମର ଯେଉଁ ଆନ୍ଧ୍ର ପୋଲୁର ଅଛି, ସେ ପୋଲୁରେ ତାଡ଼କା ରେହୁ ଅଛି, ସେଇଠି ଠାକୁରଙ୍କର ମହାସ୍ନାନ ହୋଇଥାଏ। ଲକ୍ଷ ଲକ୍ଷ ଭକ୍ତ ଆସି ଏଠି ସାମିଲ ହେଉଛନ୍ତି। କାରଣ ଯେମାନେ ଭକ୍ତ ମାନସିକ କରୁଛନ୍ତି, ପୁରା ସମସ୍ତଙ୍କୁ ମାନସିକ ପୂର୍ଣ୍ଣ ହେଉଛି, ତେଣୁ ଏଇଟାକୁ ଏତେ ସୁନ୍ଦର ଭାବରେ କରୁଛନ୍ତି। 3 ଠାକୁରଙ୍କ ସ୍ନାନ ଯାତ୍ରା ଶେଷ ହେବା ପରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆନ୍ଧ୍ରପ୍ରଦେଶର ଏହି ତାଡ଼କା କୁଣ୍ଡରେ ବୁଡ଼ ପକାଇଥିଲେ। ଏଠାରେ ବୁଡ଼ ପକାଇଲେ ସବୁ ପାପ ଧୋଇ ହୋଇ ପୂର୍ଣ୍ଣ ଅର୍ଜନ ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। କେଉଁ ପୁରାତନ କାଳରୁ ପ୍ରଚଳିତ ଏହି ବିଶ୍ୱାସ ଓ ପରମ୍ପରାକୁ ଆଧାର କରି ଆନ୍ଧ୍ର, ଓଡ଼ିଶା ଓ ଛତିଶଗଡ଼ 3 ରାଜ୍ୟର ହଜାର ହଜାର ଭକ୍ତଙ୍କ ଏଠାରେ ସମାଗମ ହୋଇଥିଲା। ପରେ ସିଲେରୁ ନଦୀରେ 3 ଠାକୁରଙ୍କ ସହ ଦେବୀ ମୁତେଲୁ ଆମାଙ୍କ ଆଗମନ ମାଲକାନଗିରି ଜିଲ୍ଲାକୁ ହୋଇଥିଲା। ଆଉ ଦେଖୁଛନ୍ତି ଏଠି ହଜାର ହଜାର ସଂଖ୍ୟାରେ ନେଇକି ଭକ୍ତ ନେଇକି ଆନ୍ଧ୍ରକୁ ଯାଇଥିଲେ, ଏବଂ ଏଠି ବି ଆମେ ଦେଖୁଛୁ କି ପୋଲୁରରେ ଆମର ଯୋଉ ଅସ୍ଥାୟୀ ଗୋଟେ ଯୋଉ ଭାସମାନ ପୋଲ ଯୋଉ ହେଇଛି, ତା ଉପରେ ଗୋଟେ ସୁନ୍ଦର ବ୍ୟବସ୍ଥା ପ୍ରଶାସନ ତରଫରୁ, ଆମର ଜିଲ୍ଲା ପ୍ରଶାସନ ତରଫରୁ ହେଇଛି, ଯୋଉଥିରେ କି ଭକ୍ତମାନେ ସୁନ୍ଦର ଭାବରେ ଯାଇକି ଫେରୁଛନ୍ତି। ଏବଂ ଆଉ ମୁଁ ଭାବୁଛି ଆଉ ଗୋଟେ 2-3 ଘଣ୍ଟା ଭିତରେ ଆମର ଯାହା ଯେତିକି ଡିଭୋଟିଜ୍ ମାନେ ପ୍ରାୟ ଫେରିଯିବେ, ତାପରେ ଠାକୁର ଆସିଯିବେ। ଯାତ୍ରା ଶୃଙ୍ଖଳିତ ଭାବେ ହେବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ଯାତ୍ରା ସମୟରେ 2 ଓଡ୍ରାଫ୍ ଟିମ୍ ଓ ଆନ୍ଧ୍ର ଅଗ୍ନିଶମ ବିଭାଗ ମୁତୟନ ରହିଥିଲେ ସିଲେରୁ ନଦୀ ଭିତରେ। ତେବେ ଆସନ୍ତା 4-7 ପର୍ଯ୍ୟନ୍ତ ମାଲକାନଗିରି ସହରରେ ପାଳିତ ହେବ ଏହି ପର୍ବ, ଯେଉଁଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ।